କନ୍ଧମାଳରେ ପାଳନ ହେଲା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ତିରୋଧାନ ଦିବସ। ଜନସଂଘର ପ୍ରତିଷ୍ଠାତା ବଳିଷ୍ଠ ରାଷ୍ଟ୍ରବାଦୀ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଜି ତିରୋଧାନ ଦିବସ। ତାଙ୍କ ତିରୋଧାନ ଦିବସକୁ ବଳିଦାନ ଦିବସ ଭାବେ ପାଳନ କରାଯାଉଛି। ଆଜି ବିଜେପି ତରଫରୁ ଫୁଲବାଣୀ ଯାତ୍ରା ପଡ଼ିଆଠାରେ ବଳିଦାନ ଦିବସ ପାଳନ କରାଯାଇଛି। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ୍ତର ମୁଖାର୍ଜୀଙ୍କ ବଳିଦାନକୁ ସ୍ମରଣ କରିଥିଲେ। ଏଥିସହିତ ତାଙ୍କର ଅନେକ ସ୍ୱପ୍ନକୁ ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂରଣ କରିଛନ୍ତି ବୋଲି କହିଥିଲେ। ବିଜେପି ଯୁବ ମୋର୍ଚ୍ଚା ଓ ଅନ୍ୟ ସଂଗଠନ ସହିତ ସାଧାରଣ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଆମେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ କରୁଛୁ। ଏହି ଅବସରରେ ଆମେ ରାମ ମନ୍ଦିର ପଡ଼ିଆଠାରେ ଏହାକୁ ଆୟୋଜନ କରୁଛୁ। ବହୁ ସଂଖ୍ୟା ଆମ କର୍ମୀମାନେ ଏକଜୁଟ ହୋଇଛନ୍ତି। ଆଜି ଆମେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସେ ବଳିଦାନ ଦିବସକୁ କିପରି ଭାବେ ଆମେ ତାକୁ ସୁସହ ହିସାବରେ ଆମେ ତାକୁ ସମନ୍ୱିତ କରୁ ସେ ବିଷୟରେ ଆମ ବୈଠକ ଚାଲିଛି। ନିହାତି ତାଙ୍କ କାହିଁକିନା ତାଙ୍କ ବଳିଦାନଟା ସେମିତି ବୃଥା ଯାଇନି। ଆଜିକି ଯେଉଁ ଆମର 370 ଆର୍ଟିକଲ 37 ଏ ସବୁ ଉଠିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଜିନିଷକୁ ଦେଖୁଛନ୍ତି, ସେ ହେଉଛି ସବୁର କାରଣ ହେଉଛି ଆମର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ କହିଲେ ଅତ୍ୟୁକ୍ତି ହେବନି। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।